ନା ଜଳଧର ମୁଣ୍ଡ, ମୋ ଗାଁ ନାଁ ସୁନୀତି। ଯେଉଁ ଆମର ପାଣି ସମସ୍ୟା ଇଆଡ଼େ ବେଶୀ, ଠିକ୍ ଟାଇମ୍ରେ ବର୍ଷା ହେଉନି। ବର୍ଷା ଯେଉଁ ଋତୁରେ ଯେଉଁ ବର୍ଷା ସିଜିନ୍ ହେବା କଥା ସେ ହେଉନି। ଅସମୟରେ ବର୍ଷା ହେଉଛି, ବର୍ଷା ହେଉଛି ଅସମୟରେ ହେଇକିରି ପ୍ରବଳ ହେଉଛି। ସେ ବର୍ଷା କେଉଁ କାମରେ ଲାଗୁଛି, କିଛି ଲାଗୁନି, ସେ ସମୁଦ୍ରକୁ ଛାଡ଼ିବାକୁ ପଡ଼ୁଛି। ପାଣିପାଗ ସାର୍, ଏଇ ବର୍ଷା କାଳରେ ପାଣିପାଗ ଆମର ଇଆଡ଼େ ଲଘୁଚାପ ହେଲେ ବର୍ଷା ହେବ, ଲଘୁଚାପ ନାହିଁ ତ ବର୍ଷା ନାହିଁ। ଏବାରେ ବିଲରେ ଯେ ଧର ଆମେ ଧାନ ଚାଷ କରିଛୁ, ବର୍ଷା ନହେଲେ ଆମେ କେମିତି ଧାନ ଚାଷ ଧାନକୁ ରକ୍ଷା କେମିତି କରିବୁ? ସେଥିପାଇଁ ଆମେ ପୋଖରୀ କରିଛୁ, ପୋଖରୀରୁ ପାଣି ପମ୍ପ ବସେଇକି ବିଲକୁ ସବୁ ପାଣି ଦେବୁ। ପୋଖରୀ ଆମର ଯେମିତି ସବୁ କାମ ପାଇଁ ଆବଶ୍ୟକ, ଆମର ପିଲା ଛୁଆ ଗାଧୁଆ ପାଧୁଆ, ପିଲା ଛୁଆର ଯେଉଁ ଲୁଗାପଟା ସଫା କରିବା, ପରିବା ଧୋଇବା କି ବାସନ କୁସନ ଧୋଇବା, ପାଣି ଢାଳିବା ଗଛରେ, ଚାଉଳ ଧୋଇବା, ହାଣ୍ଡି ଧୋଇବା, ଏସବୁ ଯେଉଁ ଆମ କାମ କରୁଛୁ ପୋଖରୀରେ ହିଁ ସବୁ ଯାକ କରୁଛୁ। ଗାଈ ଗୋରୁ ସବୁ ପାଣି ବ୍ୟବହାର କରେ, ଆମ ଘର ପାଇଁ ବି ବ୍ୟବହାର ହୁଏ। ସେ ବାଡ଼ିରେ ବା ବିଲରେ ପନିପରିବା ଚାଷ ଆମେ କରୁ, ତା ଧାନ ଚାଷ କରୁଛୁ, ବାଇଚାନ୍ସ ବର୍ଷା ନହେଲେ ଆମେ ସେଇ ପୋଖରୀ ପାଣି ନେଇକି ଧାନରେ ମଡ଼େଇବୁ। କିନ୍ତୁ ଫ୍ରେଶ୍ ୱାଟର ଯେଉଁଟା ଗୋଟେ ଭଲ ସମ୍ଭାବନା ଏଇ ରାଜ୍ୟ ପାଇଁ, ଏଇ ଜିଲ୍ଲା ପାଇଁ, ତା ଛଡ଼ା ବ୍ରାକିସ୍ ୱାଟର ଆକ୍ୱାକଲଚର ଯେଉଁଟା ଅଛି, ଯେହେତୁ ଆମର ଏଇଟା ଗୋଟେ ଆର୍ଦ୍ରଭୂମି ରହୁଛି, ପ୍ରୋଟେକ୍ଟେଡ଼ ଏରିଆ ରହୁଛି, ସେଇଥିରେ କିଛି ରେଗୁଲେସନ୍ ରହୁଛି। କିନ୍ତୁ ଫ୍ରେଶ୍ ୱାଟର ପାଇଁ ଆମର ସେମିତି କୌଣସି ରେଗୁଲେସନ୍ ନାହିଁ। ଆମେ ମାଛ ବିହନ ମାଛ ଆଣିକିରି ଛାଡ଼ୁଛୁ, ସେ ମାଛକୁ ଆମେ ବଢ଼େଇକିରି ସେଇ ପୋଖରୀରେ ଆମେ ଧରିକିରି ଖାଉଛୁ। ବର୍ଷ ସାରା ଆମର ମାଛ ଦରକାର ହୁଏ, 20-25 ହଜାର ଟଙ୍କାର ମାଛ ଦରକାର ହୁଏ କହିଲେ ଚଳେ। ଆମେ ବେଶୀ ମାଛ ଉପରେ ନିର୍ଭର, ବଜାରରୁ କିଣିବା ପଇସା ତ ପଡ଼ିବ ନା, ଆମ ଘରେ ହେଲେ ତ ମାନେ ଭଲ ମାଛ ବି ଖାଇପାରିବା ଆଉ ଉପକାର ବି ପାଇପାରିବା। ଆମେ ଯେତିକି ମାଛ ଛାଡ଼ୁଛୁ ସେତିକି ଆମେ ଖାଉଛୁ, ଅଳ୍ପ କାଁ ଭାଁ କେବେ ବିକ୍ରି କରୁଛୁ ନହେଲେ ନାହିଁ। ବର୍ଷ ଚାଷ ସମୟରେ ଲୁଣି ପାଣି ପଶିଗଲା ଚାଷରେ, ସେ ଜମିରୁ ଆଉ କେହି ପାଣି ନେଇ ଚାଷ କରିପାରିଲେନି, କିନ୍ତୁ ସମସ୍ତେ ପୋଖରୀରୁ ନେଇ କଲେ। ପୋଖରୀରୁ ପାଣି ଦେଇ ଯେଉଁ ଅଳ୍ପ ପାଣି ଥିଲା ସେଇ ପାଣିରେ ଆମେ ତଳି ପକାଉଛୁ, ଚାଷ କରୁଛୁ। ବର୍ଷା ନହେଲେ ପୋଖରୀରେ ପାଣି ଥାଏ, ସେ ଯେଇ ଅଳ୍ପ ପାଣି ଥାଏ ତାହାରେ ସେଥିରୁ ହୋଇଥାଏ। ତା'ପରେ ଯେତେବେଳେ ବର୍ଷା ହେଲା ସେ ପୋଖରୀରେ ପାଣି ଜମା ହେଇ ରହିଲା, ସେଥିରେ ବ୍ୟବହାର ହେଲା। ଫଳ ଗଛ ଅଛି, ନଡ଼ିଆ ଗଛ, ପିଜୁଳି ଗଛ, ଆମ୍ବ ଗଛ, ସପେଦା ଗଛ, ଅମୃତଭଣ୍ଡା ଗଛ, ସବୁ ଗଛ ଅଛି। ଯେଉଁ ପାଣିପାଗ ବା ବର୍ଷା ଯେଉଁ ଏମିତି ପରିସ୍ଥିତି ହେଉଛି, ଆମେ ଧର 2 ଡିସମିଲ୍ କି 5 ଡିସମିଲ୍ ଜାଗା ଉପରେ ପୋଖରୀ ଆମେ ଖୋଳିପାରିବୁ। ଘରେ ଘରେ ଗୋଟେ ପୋଖରୀ କରନ୍ତୁ, ଆଉ ପୋଖରୀ କରି ତାଙ୍କ ଘର ପିଲାମାନଙ୍କୁ କି ଶାଶୁ ଶ୍ୱଶୁରଙ୍କୁ ଭଲ ତଟକା ପନିପରିବା, ଫଳ, ମାଛ ସବୁ ଖାଇବାକୁ ଦେଇପାରିବେ। ଚାଷୀ ଭାଇମାନଙ୍କ ସ୍ୱାବଲମ୍ବୀ ହେବା ଦରକାର, କାହିଁକିନା ପୋଖରୀ ଆମେ ଖୋଳିକିରି ଆମେ ପାଣିକୁ ଜମେଇ ଆମେ ତା ଦେହରେ ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ଗୋଟିଏ ମାଆ ଯେମିତି ତା ଛୁଆକୁ ଭଲ ପାଏ, ଜଣେ ଚାଷୀ ସେମିତି ପୋଖରୀଟା ଖୋଳିବା ଆବଶ୍ୟକ। ପାଣିଟା ଆମ ପାଖରେ ଥିଲେ ଆମେ ଚାଷବାସରେ ସବୁ ହେଲା ସୁବିଧାରେ କରିପାରିବୁ।